ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ମୋର ପ୍ରଥମ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମେ ପ୍ରଥମେ କୋବି ଚିଲି ବନାଇବା। ପ୍ରଥମେ କୋବି କାଟିକି ରଖିଦେଇଥିଲି। ତାପରେ ଗ୍ୟାସ୍ଟାକୁ ଅନ୍ କଲି। କଡ଼େଇରେ ପାଣି ଗରମ କରି ସେ କୋବିଟାକୁ ପାଣିରେ ପକାଇ, ଟିକେ ଲୁଣ ପକାଇ ତାକୁ କିଛି ସମୟ ଫୁଟାଇ ଦେବା। ଫୁଟିଲା ପରେ ତାକୁ ବାହାର କରି ଛାଣିଦେଲି। ତାପରେ ତା ଭିତରେ ତେଲଟାକୁ ଗରମ କରିଦେଲି। କୋବିରେ ମଇଦା, କର୍ଣ୍ଣଫ୍ଲାୱାର, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ତାପରେ କଡ଼େଇରେ ଏପଟେ ତେଲ ଗରମ ହେଇଯାଇଛି। ତାପରେ ପଟାଙ୍ଗ କିଣା ପକାଇଦେବା କୋବି ଗୁଡ଼ାକୁ। ପକାଇ ସାରିଲା ପରେ ସେ ଭଲସେ ଛାଣି ହେଇଗଲା। ଦେଖ, କେମିତି ନାଲି ପଡ଼ିଗଲା। ତାକୁ ବାହାର କରିଦେବା। ଆଉ ବାହାର କଲା ପରେ ଏପଟେ ଆମ ମାଆ ତାକୁ କାଟି କୁଟି, ପିଆଜ ରସୁଣ ରେଡ଼ି କରିଦେଲେ। ତେଲରେ ଗରମ କଲା ପରେ କିଛି ଲଙ୍କା ପକାଇଦେବା। ଲଙ୍କା ପକାଇଲା ପରେ ପିଆଜ ପକାଇଦେବା। ପିଆଜ ପରେ କିଛି କଟା ହେଇଥିବା ରସୁଣ ପକାଇବା। ତାପରେ କିଛି କ୍ୟାପ୍ସିକମ୍ ଏସବୁ ପକାଇଲା ପରେ କିଛି ସମୟ ଭାଜିଦେବା। ଭାଜିଲା ପରେ ଟିକେ ଚିନି ଆଡ଼୍ କରିବା ସୁଇଟ୍ ପାଇଁ। ଆପଣ ସ୍କିପ୍ କରିପାରନ୍ତି। ତାପରେ ଟିକେ ଟମାଟୋ ସସ୍, ଟିକେ ସୋୟା ସସ୍ ଆଉ ଟିକେ ଭିନେଗାର। ଚିଲି ସସ୍ ଆଡ଼୍ କଲିନି, କାହିଁକି ନା ସେଥିରେ ମୁଁ ଆଗରୁ କଞ୍ଚା ଲଙ୍କା କିଛି ପକାଇ ଦେଇଥିଲି। ତାପରେ ଛାଣିକି ରଖିଥିବା କୋବି ଗୁଡ଼ାକୁ ସବୁ ପକାଇ ଦେଇ ଏପଟ ସେପଟ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମର ରେଡ଼ି ହେଇଗଲା ଚିଲି କୋବି। Thank you.